ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ ଅଧ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ମନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ଶରତ ଋତୁ ଆଶ୍ୱିନ ମଳ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5122 ବିକ୍ରମ ସମ୍ବତ 2077 ଅକ୍ଟୋବର ମାସର 6 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଏକଦା ରାଜା ଶିବି ସନ୍ଧ୍ୟା ବନ୍ଦନ ସାରି ଶାନ୍ତ ଭାବରେ ବସିଥାନ୍ତି। ଏହି ସମୟରେ ଗୋଟିଏ କପୋତ ଭୟଭୀତ ହୋଇ ତାଙ୍କ କୋଳରେ ଆସି ବସି ପଡ଼ିଲା। ତାପରେ ପରେ ଗୋଟିଏ ବାଜ ପକ୍ଷୀ ସେଠାରେ ଆସି ପହଞ୍ଚିଗଲା ଏବଂ ମାନବ ସ୍ୱରରେ କହିଲା, ହେ ରାଜନ, ଏହି କପୋତଟି ମୋର ଭୋଜନ। ଜଣେ ରାଜା ହୋଇ କାହାର ଭୋଜନ ଛଡ଼ାଇବା ଏହା ଆପଣଙ୍କୁ ଶୋଭା ପାଉନାହିଁ। ରାଜା ଶିବି କହିଲେ, ଏହି କପୋତଟି ମୋର ଶରଣାପନ୍ନ ହୋଇଛି, ଏହାକୁ ରକ୍ଷା କରିବା ହେଉଛି ମୋର ଧର୍ମ। ମୁଁ ଯଦି ତୁମକୁ ଏହାକୁ ପ୍ରଦାନ କରିବି ତେବେ ମୁଁ ରାଜଧର୍ମରୁ ବିଚ୍ୟୁତ ହେବି। ତାପରେ ବାଜ ପକ୍ଷୀଟି କହିଲା, ମୁଁ ଭୁକିଲା ରହିଅଛି, ଏହି ପକ୍ଷୀ ମୋର ଆହାର, ମୁଁ ଆହାରକୁ ଛଡ଼ାଇ ଆପଣ ପାପର ଅଧିକାରୀ ହେଉଛନ୍ତି। ଏହାକୁ ଶିକାର କରିବାକୁ ଯାଇ ମୁଁ ଥକି ପଡ଼ିଛି, ଅନ୍ୟ ଶିକାର କରିବା ପାଇଁ ମୋ ନିକଟରେ ଆଉ ଶକ୍ତି ନାହିଁ। ଏହାପରେ ବାଜ ପକ୍ଷୀକୁ ଆଶ୍ୱାସନା ଦେଇ ରାଜା କହିଲେ, ମୁଁ ତୁମର ଭୋଜନ ବ୍ୟବସ୍ଥା କରାଇଦେବି। ବାଜ ପକ୍ଷୀଟି କହିଲା, ମୁଁ କୌଣସି ମଲା ଜୀବର ମାଂସ ଖାଏ ନାହିଁ। ରାଜା ଶିବି କହିଲେ, ମୋ ମାଂସକୁ ତୁମେ ଭୋଜନ କର, ମୁଁ ଜୀବିତ ଏବଂ ମୋର ଶରୀର ମଧ୍ୟ ଅଶୁଦ୍ଧ ନୁହେଁ। ଏହା ଶୁଣି ବାଜ ପକ୍ଷୀଟି କହିଲା, ଏହି କପୋତ ଓଜନର ମାଂସ ମୋତେ ଦିଅନ୍ତୁ, ମୋର ଅଧିକ ଲୋଭ ନାହିଁ, କିନ୍ତୁ ଏହାଠାରୁ କମ୍ ହେଲେ ମୋର କାମ ଚଳିବ ନାହିଁ। ଏହାପରେ ରାଜା ବାଜ ପକ୍ଷୀର କଥା ମାନି ଏକ ନିକିତିର ଗୋଟିଏ ପାର୍ଶ୍ୱରେ କପୋତଟିକୁ ରଖିଲେ ଏବଂ ରାଜା ଶିବି ନିଜ ଶରୀରରୁ ମାଂସ କାଟି ଅନ୍ୟ ପାର୍ଶ୍ୱରେ ରଖିଲେ। ମାତ୍ର ରାଜା ଯେତେ ମାଂସ କାଟି ରଖୁଥିଲେ ମଧ୍ୟ କପୋତର ଓଜନ ସହ ସମାନ ହେଉନଥାଏ। ପରିଶେଷରେ ରାଜା ନିଜେ ସେହି ପାର୍ଶ୍ୱରେ ବସିପଡ଼ିଲେ। ଏଥର କପୋତର ପଲାଟି ଉପରକୁ ଉଠି ଆସିଲା। ଏହାପରେ କପୋତ ରୂପ ଧାରଣ କରିଥିବା ଇନ୍ଦ୍ରଦେବ ଏବଂ ବାଜ ପକ୍ଷୀର ରୂପ ଧାରଣ କରିଥିବା ଅଗ୍ନିଦେବ ନିଜର ପ୍ରକୃତ ବେଶକୁ ଆସି କହିଲେ, ତୁମର କଲ୍ୟାଣ ହେଉ, ଗୋଟିଏ ଶରଣାପନ୍ନ ହୋଇଥିବା ପକ୍ଷୀକୁ ରକ୍ଷା କରିବାକୁ ଯାଇ ନିଜ ଶରୀରକୁ ଦାନ କରିବାକୁ ମଧ୍ୟ କୁଣ୍ଠାବୋଧ କରିନାହଁ। ଧନ୍ୟ ମହାରାଜ, ତୁମେ ଧନ୍ୟ।